ଆରେ ତୁ କିଏ ରେ? ସତରେ ତୁ ପୁରୀରେ କୋଉଠି ଛେଳି କାଟୁଥିଲୁ ନା କୋଉ ଯାତ୍ରା ବାଟରେ ଭିଲାନ କରୁଥିଲୁ? କାଲି ଯାକୁ ବିଧା ଗୋଇଟା ନାଥି ପକେଇ ଯାଉଥିଲୁ, ଆଜି କଣ ତାକୁ ମା ଭଉଣୀ ବୋଲି କହିଲୁ? ତୁ କିଏ କନି? ସେ ମୋ ମା, ମୁଁ ତା ପୁଅ। ଏ ଭଗବାନ, ଏଟା କେତେ ମିଛ କହିବ ରେ ବାବା ରେ ବାବା। ନାହିଁ ବେଟି, ସେ ସତ କହୁଛି। ମଉସା ନମସ୍କାର। ହଁ ହଁ, ଆପଣ କଣ ଏଠି? ମୋ ବେଟା ସତ କହୁଛି। ମୋ ବେଟା ମାନେ? ସେ ମୋ ପୁଅ, ମୋ ରକ୍ତର। ହମ୍ ହମ୍। କଣ କହିଲେ ମଉସା? ଇଏ ଆପଣଙ୍କ ପୁଅ, ଆପଣଙ୍କ ରକ୍ତ? ହଁ। ହେ ଭଗବାନ, ଏ କଥା ମୁଁ ବିଶ୍ୱାସ କରିପାରୁନି। କିନ୍ତୁ ମୁଁ ବୁଝିପାରୁନି ମଉସା, ଆପଣ ଗୋଟେ ଜଣେ ଭଲ ମଣିଷ ଭାବରେ ଏଭଳି କୁଳାଙ୍ଗାର ପୁଅଟା କେମିତି କଣ ଜନ୍ମ ହେଲା? ଆପଣ ସେଇ ମଣିଷ ଯାହାଙ୍କ ପାଇଁ ମୋ ବଡ଼ ମା ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, କିନ୍ତୁ ଇଏ ଆପଣଙ୍କ ପୁଅ ଏସବୁ ତ ଜାଣି ସାରିଲା ପରେ ସବୁ କିଛି ଭୁଲ ଭାଲ ହେଇଯିବ। ମଉସା, ମୁଁ ଗୋଟେ କଥା କହିବି, ମୋ କଥା ରଖିବେ? ଆପଣ ଯଦି ଆପଣଙ୍କ ପୁଅକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ତାକୁ ଏଠୁ ବହୁତ ଦୂରକୁ ନେଇଯାଆନ୍ତୁ। ନହେଲେ ଇଏ ଯୋଉ କର୍ମ କରିଛି ପୋଲିସ ହାତରେ ଯଦି ଧରା ପଡ଼ିବ, ତାହେଲେ ସାରା ଜୀବନ ଜେଲରେ ରହିବାଟା ଫାଇନାଲ। ମୁଁ ସବୁ ଜାଣିଛି ରେ ବେଟି, ମୁଁ ସବୁ ଜାଣିଛି। ମୋର ବେଟାକୁ ଧରି ମୁଁ କଲିକତା ଚାଲିଯିବି। ହେଲେ ତା ମାଆକୁ ଦେଖା କରି ସାରିବା ପରେ ମୋ ବେଟାକୁ ନେଇ ମୁଁ କଲିକତା ପଳେଇବି। ଠିକ ଅଛି ମଉସା, ଆପଣ ଏବେ ପଳେଇ ଯାଆନ୍ତୁ। ଆପଣଙ୍କ ପୁଅକୁ ଧରି ତା ମାଆକୁ ଦେଖା କରିଦେବେ। ପଳେଇ ଯାଆନ୍ତୁ ଏଠୁ। ମୋ ମା ବା ଏଇଠି ଅଛି। ଏଇଠି ମାନେ? ଏ ଭିତରେ ଅଛି। ଆରେ କାହାକୁ ତମେ ତମ ମା ବୋଲି କହୁଛ? ତମ ବଡ ମା ମୋ ମା। ଏଟା ପାଗଳଟା ନା କଣ? ତମେ ମୁସଲମାନ, ତମ ବାପା ମୁସଲମାନ, ତମ ବାପାଙ୍କ ନାଁ ବସିର ଖାନ, ଆଉ ତମ ନାଁ ବବୁରୁ। କଣ? ବବୁରୁ। ବବୁରୁ? ହଁ, ମୁଁ ବବୁରୁ ବାହନ ପଣ୍ଡା, ସେ ମୋ ବାପା ବାସୁଦେବ ପଣ୍ଡା। ହଁ ହଁ, ସେ ଠିକ କହୁଛି, ସତ କହୁଛି। ମଉସା, ଆପଣ ବି କହୁছে ସତ କହୁছে, ଠିକ କହୁছে। ଆପଣ ଏମିତି ସବୁ କଣ, ଆପଣ ବି ତା ସାଙ୍ଗେ ପାଗଳ ହେଇଗଲେ ନା କଣ? କଣ ସେ ଠିକ କହୁଛି? ଏ ବାବା, ହଁ ସେ ବିଶ୍ୱାସ କରିବେନି। ତୁ ଆମ ଫ୍ୟାମିଲି ଫଟୋଟା ଦେଖେଇ ଦେ ତ। ଫ୍ୟାମିଲି ଫଟୋ? ହଁ ହଁ ବେଟି, ହଁ, ଏ କିଏ? କିନ୍ତୁ ଗୀତା ବଡ଼ ମା? ଆଉ ଇଏ ଆପଣ? ଆଉ ଏ ଦି ଜଣ ହଉଛି ମୋର ଜାଁଳା ପୁଅ, ପାଇଧର ପଣ୍ଡା, ବବ୍ରୁ ବାହନ ପଣ୍ଡା। ଚେପଟା। ତାମାନେ ଇଏ ମଉସା ସବୁ କିଛି ଭୁଲ ଭାଲିକି ଯିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଯେତେ ଶୀଘ୍ର ଯାଇକି ଏସବୁ କଥା ବଡ଼ ମାଙ୍କୁ ଜଣାନ୍ତୁ। ନହେଲେ ସେ ଯଦି ପୋଲିସ ଷ୍ଟେସନ ଚାଲିଯିବ, ତାହେଲେ କଣ ନାଇଁ କଣ ହେଇଯିବ। ଆପଣ ଶୀଘ୍ର କୁହନ୍ତୁ। ଇଏ ବାବର ଖାନ ନୁହଁ, ଇଏ ହଉଛି ତାଙ୍କ ପୁଅ। କଣ ତମ ନା? ବବୁରୁ ବା। ହଁ, ବବ୍ରୁ ବାହନ। ଆପଣ ଶୀଘ୍ର ଯାଆନ୍ତୁ। ଆପଣ ଜାଣିନାହାନ୍ତି, ଇଏ ତା କଳା ସାଧୁକୁ ନେଇ ପାକିସ୍ତାନ ଏଜେଣ୍ଟକୁ ବିକ୍ରି କରିଦେଇଛି। ହଉ ଲୋ ବାବା, ମୁଁ ବହୁତ ବଡ଼ ଭୁଲ କାମ କରିଦେଇଛି। ମଉସା, ଆପଣ ଶୀଘ୍ର ଯାଆନ୍ତୁ, ଆଉ ଡେରି କରନ୍ତୁନି, ନହେଲେ ସବୁ କିଛି ଓଲଟପାଲଟ ହେଇଯିବ। ଆରେ ମା, ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ମୁଁ କାହିଁ କହିଥିଲି ତତେ? ମୁଁ ତ ଭାବିଥିଲି ଗୀତା ଆଗରେ ତତେ ଠିଆ କରି ଗୀତାକୁ ଚମକେଇ ଦେବି। ତତେ ମୁଁ କାହିଁକି କହ? ଓହୋ, ଯାଆନ୍ତୁ, ଶୀଘ୍ର ଯାଆନ୍ତୁ। ମତେ ଏଠୁ ଯିବାକୁ ହବ। ମତେ ବର୍ତ୍ତମାନ ଯାଇକି ମୋ ବାପା ଆଉ ଭାଇଙ୍କୁ ଖବର ଦେବାକୁ ହବ। ସବୁ ସତ କଥା କହିବାକୁ ହବ। ଶୁଣ, ଶୀଘ୍ର କୋ ସମୟ ନାହିଁ। ତମେ ମତେ ଘୃଣା କରୁନ ନୁହଁ? ଏଇ ଯୋଉ ବଞ୍ଚେଇ ଦେଲି ବୋଲି ତମ ପାଇଁ ନୁହଁ। ତାମାନେ ତମେ କଣ ମତେ ଘୃଣା କରୁଛ? ଆଉ କଣ ଭଲ ପାଇବି? ତମେ ଯୋଉ କର୍ମ କରିଛ, ତମକୁ ଖାଲି ଚପଲରେ ପିଟିଆ କଥା। ଯାହା ତ କଲ ମାକୁ ଗୋଇଠା ମାଇଲ। ମୁଁ ତ ଜାଣିନଥିଲି ସେ ମୋ ମା ବୋଲି। କଣ ହେଇଗଲା ସେଇଠୁ? ତମ ମା ନୁହଁ ହୁଅନ୍ତୁ, ମା ତ ମା ନା। ଜାଣିଛ ମା କଣ? ମା କାହାକୁ କୁହାଯାଏ ଜାଣିଛ? ମା, ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେତେବେଳେ ସେ ଗୋଇଠା ମାରେ। କିନ୍ତୁ ମା କଣ କୁହେ? ମା କହେ, ଯାହା ହଉ ମୋ ପିଲାଟା ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ବି ତା ମାକୁ ସେ ଗୋଇଠା ମାରେ। ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗିଳି ହେଇ ମନେ ମନେ କହୁଥାଏ, ଯାହା ହଉ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଯେ ଏତେ ବଡ଼ ତ୍ୟାଗ ମୂର୍ତ୍ତି, ସେ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ। କିନ୍ତୁ ଯିଏ ତମକୁ କ୍ଷମା ଦବନି, ସିଏ ହଉଛି ଆମ କଳା ସାତ, ଯାହାକୁ ତମେ ସେ ରୋହିଙ୍ଗ୍ୟା ମାନଙ୍କୁ ବିକ୍ରି କରିଦେଇଛ। ସେ ତମକୁ କେବେ ବି କ୍ଷମା କରିବନି।
केबे भी क्षमा करबनी से କାହିଁକି କ୍ଷମା କରିବନି ସେ ମତେ ତାମାନେ ତୁ କଣ ମତେ ମିଛ କହୁଥିଲୁ ଏ ରାଧା ମୁଁ ଯେତିକି ଦିନ ମାୟା ଫଣ୍ଡାର ଅଭିନୟ କରିଛି ତୁ ମତେ କହିଛୁ ଜଗନ୍ନାଥ ଜଗତ ଯାକର ମୁରବୀ ସମସ୍ତଙ୍କୁ କ୍ଷମା କରିଦେଉଛନ୍ତି ମତେ କାହିଁ କ୍ଷମା କରିବେନି ମୁଁ ତ ଜାଣି ଶୁଣି କିଛି ଭୁଲ କରିନି ହେତୁ ପାଇଲା ଦିନରୁ ଜାଣିଛି ମୁଁ ଗୋଟେ ରୋହିଙ୍ଗ୍ୟା ପଠାଣ ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ଦେଉଳ ସାମ୍ନାକୁ କେବେ ଯାଇନି ଆଉ ମା ମୁଁ ହେତୁ ପାଇଲା ପରେ ମୋ ମାକୁ ବି ମୁଁ ଦେଖିନି ମୁଁ କେମିତି ଜାଣିବି ମା କଣ ମାର ସ୍ନେହ କଣ ମମତା କଣ ଏ ରାଧା ସତରେ କଣ ମୋ ପାପର ପ୍ରାୟଶ୍ଚିତ ନାହିଁ से सब कहीं भावुଛୁ ସବୁ ଭୁଲର କ୍ଷମା ଅଛି ସବୁ ଭୁଲର ବି ପ୍ରାୟଶ୍ଚିତ ଅଛି ଆଉ ଯଦି ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛୁ ତ ହୃଦୟରୁ ତୁ ଥରୁଟିଏ ଜୟ ଜଗନ୍ନାଥ ବୋଲି କହିଦେଇ ପାରିବୁ ଗୋଟିଏ ମୋ ହୃଦୟରୁ ମୁଁ କହିଲେ ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିପାରିବି ଆରେ ହଁ ସିଏ ପୁରା ଭାବର ଠାକୁର ତୁ ତାଙ୍କୁ ହୃଦୟ ଦେଇକି ଥରେ ଡାକିବୁ ନା ସେ ସବୁବେଳେ ତୋ ପାଖରେ ରହିଯିବେ ତୁ ତାଙ୍କ ପାଇଁ ପାଦେ ଆଗକୁ ଯିବୁ ନା ସେ ସବୁବେଳେ ତୋ ପାଦ ସାଙ୍ଗରେ ପାଦ ମିଶେଇ ବାଟ ଚାଲୁଥିବେ ଅନ୍ତର୍ଯାମୀ ସିଏ ଡାକ ହୃଦୟ ଖୋଲିକି ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କହ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏ ରାଧା ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ ମୁଁ ସତ କହୁଛି ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ ଜଗନ୍ନାଥ କଣ ମତେ କ୍ଷମା କରିଦେବେ ମୁଁ କଣ ମୋ ମାର ପୁଣି ପୁଅ ହେଇପାରିବି ମୋ ଭଉଣୀର ମୁଁ ଭାଇ ହେଇପାରିବି ମୁଁ ତୋ ଭଳି ପୁଣି ଦେଉଳକୁ ଯାଇ ଜଗନ୍ନାଥଙ୍କୁ କଣ ପୂଜା କରିପାରିବି କହ କହ ମୋ ପାପର କଣ ପ୍ରାୟଶ୍ଚିତ ହେଇପାରିବ କହ ଆରେ ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ ସିଏ ତ ହଉଛି ଆମ ଜଗନ୍ନାଥ ସବୁ ନାଇର ହଁ ସବୁ ଅକାରଣର କାରଣ ସବୁ ନାସ୍ତିର ସ୍ୱସ୍ତି ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ଶାନ୍ତ ବଡ଼ ବେଦରଦି କଳା ଶାନ୍ତ ବଡ଼ ବେଦରଦି କଳା ଶାନ୍ତ ବଡ଼